ଅନେକ ସମୟରେ ହ୍ୱାଟ୍ସଆପ୍ ଗ୍ରୁପ୍ରେ ବିଭିନ୍ନ ପ୍ରକାର ଆପତ୍ତିଜନକ ପୋଷ୍ଟ ଭାଇରାଲ୍ ହେଉଥିବାର ଆପଣ ଦେଖିଥିବେ, ଯାହା ପାଇଁ କିଛି ଲୋକ ଗ୍ରୁପ୍ର ଆଡମିନ୍କୁ ଦୋଷୀ ସାବ୍ୟସ୍ତ କରନ୍ତି। କିନ୍ତୁ ବର୍ତ୍ତମାନ ହାଇକୋର୍ଟ କହିଛନ୍ତି ଯେ ଏବେ କୌଣସି ଭାବେ ଗ୍ରୁପ୍ର ଆଡମିନ୍କୁ ଦୋଷୀ କୁହାଯିବ ନାହିଁ ଯଦି ସେ କୌଣସି ଆପତ୍ତିଜନକ ହିଂସାରେ ଅଂଶୀଦାର ନଥିବେ। ତେବେ ଅଦାଲତ କହିଛନ୍ତି ଯେ ହ୍ୱାଟ୍ସଆପ୍ ଗ୍ରୁପ୍ର ଆଡମିନ୍ଙ୍କ ଅନ୍ୟ ସଦସ୍ୟଙ୍କ ଉପରେ ଥିବା ଏକମାତ୍ର ଅଧିକାର ହେଉଛି ଯେ ସେ ଗ୍ରୁପ୍ର ଯେକୌଣସି ମେମ୍ବରକୁ ଗ୍ରୁପ୍ରେ ଆଡ୍ କରିପାରିବେ କିମ୍ବା କାଢ଼ିପାରିବେ। ଯଦି ଆପଣ କୌଣସି ଗ୍ରୁପ୍ର ଆଡମିନ୍ ଅଛନ୍ତି ତେବେ ଏହା ଆପଣଙ୍କ ପାଇଁ ଖୁସି ଖବର। ତେଣୁ କୌଣସି ହିଂସାତ୍ମକ ପୋଷ୍ଟ ଯଦି ଆପଣଙ୍କ ଗ୍ରୁପ୍ରେ କିଏ ସେୟାର କରୁଛି ତେବେ ତାକୁ ଆପଣ ରିମୁଭ୍ କରିପାରିବେ। କେରଳ ହାଇକୋର୍ଟ ହ୍ୱାଟ୍ସଆପ୍କୁ ନେଇ ଏହି ନିଷ୍ପତ୍ତି ନେଇଛନ୍ତି। କହିଛନ୍ତି ଯେ ଯଦି ହ୍ୱାଟ୍ସଆପ୍ ଗ୍ରୁପ୍ରେ କୌଣସି ଆପତ୍ତିଜନକ ପୋଷ୍ଟ ସେୟାର କରାଯାଏ ତେବେ ଗ୍ରୁପ୍ ଆଡମିନ୍ ଏଥିପାଇଁ ଦାୟୀ ରହିବେ ନାହିଁ। ସେ ଏହା ବିପକ୍ଷରେ ହାଇକୋର୍ଟରେ କେସ୍ ଫାଇଲ୍ କରିପାରିବେ। ତେବେ ଏକ ମାମଲାର ଶୁଣାଣି ପରେ କୋର୍ଟ ଏହି ନିଷ୍ପତ୍ତି ନେଇଛନ୍ତି। 2021 ମାର୍ଚ୍ଚ ମାସରେ ଫ୍ରେଣ୍ଡସ୍ ନାମକ ଏକ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଏକ ଭିଡିଓ ସେୟାର କରାଯାଇଥିଲା ଯେଉଁଥିରେ କିଛି ପିଲାମାନେ ସେକ୍ସୁଆଲ ଆକ୍ଟିଭିଟିରେ ଜଡ଼ିତ ଥିବା ଦେଖାଯାଇଥିଲା। ଏହି ଭିଡିଓ ବହୁତ ଭାଇରାଲ ହୋଇଥିଲା। ଏହି ଭିଡିଓ ଭାଇରାଲ ହେବା ପରେ ଗ୍ରୁପ୍ର ଆଡମିନ୍ ହାଇକୋର୍ଟରେ ପିଟିସନ ଦାଖଲ କରିଥିଲେ। ଏହାଛଡ଼ା ଗ୍ରୁପ୍ର ଅନ୍ୟ 2 ଆଡମିନ୍ ଥିଲେ ଓ ତାଙ୍କ ମଧ୍ୟରୁ ଜଣେ ଥିଲେ ଅଭିଯୁକ୍ତ। ପରେ ଇନ୍ଫର୍ମେସନ୍ ଟେକ୍ନୋଲୋଜି ଆକ୍ଟ 2000 ଧାରା 67B(a)(b) ଏବଂ ଡି ଓ ଯୌନ ଅପରାଧ ଧାରା 13, 14, 15 ଅନୁଯାୟୀ ପ୍ରଥମ ଅଭିଯୁକ୍ତଙ୍କ ବିରୋଧରେ କେସ୍ ଫାଇଲ୍ ହୋଇଥିଲା। ପରେ ଗ୍ରୁପ୍ର ଆଡମିନ୍ ହୋଇ ପିଟିସନ ଦାଖଲ କରିଥିବା ଆବେଦନକାରୀଙ୍କୁ ମଧ୍ୟ ଅଭିଯୁକ୍ତ କରାଯାଇଥିଲା। ଏହାପରେ ଆବେଦନକାରୀ ହାଇକୋର୍ଟଙ୍କ ନିକଟକୁ ଯାଇଥିଲେ କିନ୍ତୁ ଏହାପରେ ସେ ଦୋଷୀ ନଥିବା ଜଣାପଡ଼ିଥିଲା। ତେବେ ଅଦାଲତ କହିଛନ୍ତି ଯେ ହ୍ୱାଟ୍ସଆପ୍ ଗ୍ରୁପ୍ର ଆଡମିନିଷ୍ଟ୍ରେଟରଙ୍କର ଅନ୍ୟ ସଦସ୍ୟଙ୍କ ଉପରେ ଥିବା ଏକମାତ୍ର ଅଧିକାର ହେଉଛି ଯେ ସେ ଗ୍ରୁପ୍ର କୌଣସି ସଦସ୍ୟଙ୍କୁ ଗ୍ରୁପ୍ରେ ଆଡ୍ କରିପାରିବେ କିମ୍ବା ଗ୍ରୁପ୍ରୁ ରିମୁଭ୍ କରିପାରିବେ। ତେବେ ସେ ଗ୍ରୁପ୍ରେ ଆଡ୍ କରିଥିବା ମେମ୍ବର ଯଦି କୌଣସି ଆପତ୍ତିଜନକ ପୋଷ୍ଟ ଗ୍ରୁପ୍ରେ ସେୟାର କରୁଛନ୍ତି ତେବେ ଆଡମିନ୍ଙ୍କର କୌଣସି ଦୋଷ ରହିବ ନାହିଁ। ଗ୍ରୁପ୍ରେ ଯାହା ପୋଷ୍ଟ ହୋଇଛି ତାହା ଉପରେ ଆଡମିନ୍ଙ୍କର କୌଣସି ନିୟନ୍ତ୍ରଣ ମଧ୍ୟ ନାହିଁ। ଅର୍ଥାତ୍ କୌଣସି ଆପତ୍ତିଜନକ ପୋଷ୍ଟ ଗ୍ରୁପ୍ରେ ସେୟାର କରାଗଲେ ଆଡମିନ୍ ଏହାକୁ କାଟିପାରିବେ ଓ କେସ୍ ଫାଇଲ୍ କରିପାରିବେ, କିନ୍ତୁ ତାଙ୍କୁ ସେହି ପୋଷ୍ଟ ପାଇଁ ଦାୟୀ କରାଯିବ ନାହିଁ। ଜଷ୍ଟିସ୍ କୌସର ଏଡ଼ାପାଗାତ କହିଛନ୍ତି, ଆଇଟି ଆକ୍ଟ ଅନୁଯାୟୀ ଏପରି କୌଣସି ଆଇନ ନାହିଁ ଯଦି ଗ୍ରୁପ୍ରେ ଥିବା କୌଣସି ମେମ୍ବର କିଛି ଆପତ୍ତିଜନକ ଭିଡିଓ ସେୟାର କରୁଛନ୍ତି ତେବେ ଆଡମିନ୍ଙ୍କୁ ଦୋଷୀ କରାଯିବ। ତେବେ ତାଙ୍କୁ ଅଭିଯୁକ୍ତ ବୋଲି ସେତେବେଳେ କୁହାଯିବ ଯଦି ସେ କୌଣସି ହିଂସାତ୍ମକ କାମରେ ବା ଆପତ୍ତିଜନକ କାମରେ ମିଶିଥିବେ। ବିନା କାରଣରେ ତାଙ୍କୁ ଦୋଷୀ ସାବ୍ୟସ୍ତ କରାଯାଇପାରିବ ନାହିଁ। ବ୍ୟୁରୋ ରିପୋର୍ଟ, କେ ନ୍ୟୁଜ୍, ଓଡ଼ିଶା।